হ্যালো ফ্রেন্ডস, গুড মর্নিং, জয় জগন্নাথ। সকাল সকাল উঠে চাহা পিবিনি হুড়ি বাবা, এরকম কবে হবে না? চাহা পিবা নিহাতি জরুরি। চাহা পিবা পেটটা বঢ়াও। চাহা পিସାରି ଗୋଟେ ଅଦ୍ଭୁତ ଫଳ ନେଇକି ଆସେ ଆପଣମାନଙ୍କ ପାଇଁ। ଆପଣମାନେ ଜୀବନରେ ଏମିତି ଦେଖିଛନ୍ତି? ଏ ଶ୍ରୀ ମୁମ୍ବାଇରେ ମିଳିବ ଅଦ୍ଭୁତ ଅଦ୍ଭୁତ ଫଳ ସବୁ ମୁମ୍ବାଇରେ ହିଁ ମିଳେ। ମୁଁ ନେଇକି ଆସିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟା ନାଁ ହେଲା ତରଭୁଜ, ସାନ ତରଭୁଜ। ତରଭୁଜ ତିନି ଭାଇ, ମୁଁ ତିନି ଭାଇରୁ ତିନିଟାକୁ ଖାଇସାରିଲିଣି। ହଁ, ଇଏ ବହୁତ ଟେଷ୍ଟି ଲାଗେ, ସିଏ ବି ବହୁତ ଟେଷ୍ଟି ଲାଗେ। ତାପରେ ନାସ୍ତାରେ ଆଜି ମୁଁ ଖାଇଥିଲି ସାବୁଦାନା ବଡ଼ା। ଗାଁରେ ତ ସାବୁଦାନା ସରବତ ହିଁ ବନାନ୍ତି। ତାପରେ ଯାଇଥିଲି ଦୋକାନ ପାଖକୁ, ଦୋକାନରୁ କିଛି ଜିନିଷ ଆଣିବାର ଥିଲା ମୋତେ, ରାସନ ପାଣି। ତାପରେ ଦେଖନ୍ତୁ ବିସ୍କା ତିନି ମାନେ 20 ଟଙ୍କାର ତିନିଟା। ତାପରେ ଆଜି ସାମ୍ବର ଇଟଲି ବନେଇକି ଖାଇଦେଲି, କାହିଁକିନା କେବେ କେବେ ଏମିତି ଖାଇବା ବି ଦରକାର ନା। ଖାଇକି ନ ଖାଇଲେ ପତଳି ହେଇଯିବେନି। ହଁ, ତାପରେ ଛାତ ଉପରୁ ଯାଇଥିଲି ମୁଁ ଆଜି। ଛାତ ଉପରୁ ବହୁତ ଭଲ ପାଗ ଦେଖାଉଥିଲା, ବର୍ଷା ପାଗ ଉଠେଇଥିଲା। ହେଲେ କ'ଣ, ଦୁବାଇକି ତ ବର୍ଷିବାର ଥିଲା, ସିଏ ଏଠିକି ଜମା ଆସିଲାନି। କାହିଁକିନା ଦୁବାଇକି ତ ତାକୁ ବର୍ବାଦ କରିବାର ଅଛି ନା, ସେ କାହିଁକି ମୁମ୍ବାଇ ଆସିବ। ରାତିରେ ରୁଟି ଆଉ ଭଜା ଖାଇକି ଶୋଇଗଲି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତବ ତକ୍ କେ ଲିଏ ରାଧେ ରାଧେ।